ନମସ୍କାର। ବାହୁଡ଼ା ଯାତ୍ରାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଜି ପୋଡ଼ ପିଠା କରିକି ଆପଣମାନଙ୍କୁ ଦେଖାଇବି। ମାଉସୀ ହାତର ପୋଡ଼ ପିଠା କାଳିଆର ଅତି ପ୍ରିୟ। ସେ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରୁଥାଏ, ସେହି ସମୟରେ ବାଟରେ ମାଉସୀ ମା ମନ୍ଦିରରେ ଅଟକି ଯାଇ ମାଉସୀ ହାତର ଅତି ପ୍ରିୟ ପୋଡ଼ ପିଠା ଖାଇଥାଏ। ଏହି ପୋଡ଼ ପିଠା ଯଦିଓ ୟା ନା ପୋଡ଼ ପିଠା, ଏଇଟା କିନ୍ତୁ ପୋଡ଼ା ହୁଏନି, ବରଂ ଘିଅରେ ଛଣା ହେଇକି କରାହୁଏ। ସାଧାରଣତଃ ପୋଡ଼ ପିଠା ଚାଉଳରେ କରାଯାଏ ଏବଂ ଆମେ ତାକୁ ପୋଡ଼ିଥାଉ, କିନ୍ତୁ କାଳିଆ ଖାଉଥିବା ପୋଡ଼ ପିଠା ପୋଡ଼ା ଯାଏନି, ଅଟାରେ ତିଆରି ହୁଏ ଏବଂ ଘିଅରେ ଛଣାଯାଏ। ପୋଡ଼ ପିଠା ତିଆରି କରିବା ପାଇଁ ଏହିସବୁ ଜିନିଷ ଲାଗିଥାଏ, ସେଥିପାଇଁ ମୁଁ ଏଠି ନେଇଛି ଚିନି, ଅଟା, ଛେନା, ଘିଅ, ପିସ୍ତାବାଦାମ, ନଡ଼ିଆ, କିସମିସ୍, ଆଉ ଲବଙ୍ଗ ଏବଂ ଅଳେଇଚ ଗୁଣ୍ଡ। ଖୋଳିବା ଯନ୍ତୁଣୀ କରିବା ପାଇଁ ମୁଁ ଏଠି ଗୋଟେ କପ୍ରୁ ଟିକେ ଅଧିକା ପାଣି ଦେଇଦେଇଛି। ନେଇଥିବା ଗୋଟେ କପ୍ ଚିନିକୁ ମୁଁ ଏଥିରେ ଦେଇଦେଲି। ପାଣି ଫୁଟିକି ଏବେ ଚିନି ତରଳିବା ଆରମ୍ଭ କଲାଣି। ଏବେ କାଟିକି ନେଇଥିବା ନଡ଼ିଆ, ପିସ୍ତାବାଦାମ, କିସମିସ୍ ଏବଂ ଲବଙ୍ଗ ଓ ଅଳେଇଚ ଗୁଣ୍ଡକୁ ବି ଏଥିରେ ଦେଇଦେବା। ନେଇଥିବା ଅଧା କପ୍ ଛେନାକୁ ବି ମୁଁ ଏଥିରେ ଦେଇଦେଲି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା, ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ପାଣି ପୁରା ଫୁଟିଗଲା ପରେ ମୁଁ ନେଇଥିବା 2 କପ୍ ଅଟାକୁ ଏଥିରେ ଦେଇଦେଲି। ତାପରେ ଏବେ କଣ୍ଟିନ୍ୟୁଆସଲି ଏହାକୁ ଚଲେଇବି ବା ଗୋଳେଇବି, ଯେମିତିକି ଏଇଟା ଗୋଟାଳିଆ ହେବନି ଆଉ ଆମର ଖଳିଟା ଭଲ ଭାବରେ ହେଇଯିବ। ସାଧାରଣ ଭାବରେ ଆମେ ଯେମିତି ଖଳି କରୁ କାକେରା ପାଇଁ କି ମଣ୍ଡା ପାଇଁ, ସେଇଭଳିଆ ଏଇଟା ଅଟାରେ ବି ସେମିତି ଖଳି ଗୋଟେ ଆମେ ତିଆରି କରିଦେବୁ। ଏମିତି ଭଲ ଭାବରେ ପୁରା ମିଶାଇଦେବା। ଏବେ ଦେଖନ୍ତୁ ଆମର ଖଳି ବା ଯନ୍ତ୍ରଣୀଟା ପୁରା ଭଲ ଭାବରେ ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେଇକି ଏହାକୁ କିଛି ସମୟ ପାଇଁ ଘୋଡ଼େଇଦେବା। ଟିକେ ଥଣ୍ଡା ହେଇଗଲା ପରେ ଖଳିକୁ ଆମେ ଭଲ ଭାବରେ ଅଟା ଚକଟିଲା ଭଳିଆ ଚକଟି ଦେବା। ବର୍ତ୍ତମାନ ପିଠାକୁ ସିଝିବା ପାଇଁ ମୁଁ ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଛି। ଦେଖନ୍ତୁ ଏବେ ପାଣି ବି ଆମର ପୁରା ଫୁଟିଗଲାଣି। ଦେଖନ୍ତୁ ପିଠା ସିଝିବା ପାଇଁ ମୁଁ ଏଠି ଗୋଟେ ଜାଲି ଭଳିଆ ଦେଇଦେଇଛି। ସାଧାରଣତଃ ଠାକୁରଙ୍କ ପାଇଁ କରିଲା ବେଳକୁ ଏଇଟା ବାଉଁଶର ଜାଲି ଦିଆଯାଇଥାଏ। ପିଠା ସିଝିବା ପାଇଁ ମୁଁ ଜାଲି ଉପରେ ଗୋଟେ ଖଲି ପତ୍ରଟେ ଦେଇଦେଇଛି। ଏବେ ଦେଖନ୍ତୁ ମୁଁ ଯେଉଁ ଖଳିକୁ ଚକଟିକି ରଖିଥିଲି ତାକୁ ଗୋଟେ ଗୋଲ ପିଠା ଭଳିଆ କରିକି ବାହାରେ ସିଝିବା ପାଇଁ ଆ ଉପରେ ରଖିଦେଲି। ଏବେ ଏହାକୁ ଘୋଡ଼େଇ ଦେଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ପିଠାକୁ ପ୍ରାୟତଃ 6-7 ଘଣ୍ଟା ବାମ୍ଫରେ ଭଲ ଭାବରେ ସିଝେଇଲା ପରେ ତାର ରଙ୍ଗ କେମିତି ବଦଳି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ପିଠା ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିଦେଇଛି। ପିଠା ଛାଣିବା ପାଇଁ ମୁଁ ଏବେ କିଛି ଘିଅ ଗରମ କରିଦେଲି। ଏବେ କାଟିକି ରଖିଥିବା ପିଠା ଗୁଡ଼ିକୁ ମୁଁ ଘିଅରେ ଛାଣିଦେବି। ଶ୍ରୀମନ୍ଦିରରେ ପୋଡ଼ା ଜିନିଷ ଭୋଗ ଲାଗେନି, ପୋଡ଼ା ପିଠା ନା ହେଇଥିଲେ ମଧ୍ୟ ଏଟାକୁ ଘିଅରେ ପୁରା ଛଣାଯାଏ। ଏଇଟା ଦେଖନ୍ତୁ ଗୋଟେ ପଟ ପାଖ ପୁରା ଲାଲ ହେଇଗଲାଣି। ଏବେ ଆମେ ପିଠା ଗୁଡ଼ାକୁ ଓଲଟେଇ ଦେବା, ତାପରେ ଆର ପଟ ବି ଭଲ ଭାବରେ ଛାଣି ନେବା। ଦେଖନ୍ତୁ ଏବେ ପିଠା ହେଇଗଲାଣି, ଦୁଇ ପଟ ଭଲ ଭାବରେ ଲାଲ ହେଇଯାଇଛି। ୟାକୁ ଆମେ ବେଶୀ ଛାଣିବାନି, ବର୍ତ୍ତମାନ ଘିଅରୁ କାଢି ଆଣିବା। ବେଶୀ ଛାଣିଲେ ନହେଲେ ଏଇଟା ଟାଣ ହେଇଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ଯେତକ ବି ପୋଡ଼ ପିଠା ହୁଏ, ଏହି ପୋଡ଼ ପିଠାର ସ୍ୱାଦ ନିଶ୍ଚିତ ଭାବରେ ଅଲଗା। ସହଜେ ଏଇଟା କାଳିଆର ଅତି ପ୍ରିୟ। ତା ଛଡ଼ା ଆମେ ଏଥିରେ ଯେଉଁ ଲବଙ୍ଗ, ଅଳେଇଚ, ପୁଣି ଦେଶୀ ଘିଅରେ କରୁଛୁ, ୟାର ସ୍ୱାଦ ଆହୁରି ବଢ଼ିଯାଏ। ଏବେ ଆମର ପୋଡ଼ ପିଠା ତିଆରି ହେଇଗଲା।